ଗାଁ ମୁଣ୍ଡରେ ହେଉଥିବା ଯାତ୍ରା ଦେଖିବାକୁ ଘର ଲୋକମାନେ ଯାଇଥିବା ବେଳେ ଚୋରମାନେ ଦୁଇ ଜଣଙ୍କ ଘରେ ପଶି କଳାକନା ବୁଲାଇ ଦେଇଥିବା ଜଣାପଡ଼ିଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଗ୍ରାମରେ। ଗାଁ ମୁଣ୍ଡରେ ଯାତ୍ରା ହେଉଥିବାରୁ କେହି ଘରେ ନଥିବାର ସୁଯୋଗ ନେଇ ଚୋରମାନେ ଗୟାଧର ପାତ୍ର ଏବଂ ବସନ୍ତ ମଳିକଙ୍କ ଘରେ ପଶି ଘରର ଚାବି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ନେକଲେସ୍ ଗୋଟେ, ବାପ ଛୁଆ ତିନି ଜଣ ତିନିଟା ଚେନ୍, ମଙ୍ଗଳସୂତ୍ର 2ଟା, ମୁଦି 2ଟା, କାନଫୁଲ ହଳେ, ପାଉଁଜି 3 ହଳ, ମୋ ଝିଅର ହଳେ ପାଉଁଜି, ମୋ ଝିଅର କାନଫୁଲ, ଏମିତି ଅନ୍ୟାନ୍ୟ ଜିନିଷ। ଟଙ୍କା ବି 1.5 ଲକ୍ଷ ଟଙ୍କା ବି ଚୋରି ହେଇଛି। ମୋ ପଲା ବଳା ବି ଯାଇଛି। ଗୋଟେ ଦେଢ଼ଟା ଖଣ୍ଡେ ରାତିରେ ନା ଯାତ୍ରା ଦେଖିବାକୁ ଘରକୁ ଆସିଲା ବେଳକୁ ମୋ ନଣନ୍ଦ ଏମିତି ଘଟଣା ହେଇଛି ଦେଖ। କାଲି ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ, ଆଉ ଯାତ୍ରା ଦେଖିକି ଆସିଲା ବେଳେ ଆଉ ଗୋଟେ ଘରେ ଏଠି ଚୋରି ହେଇଛି ଶୁଣିତେ ପାଇଲୁ। ଆଉ ସେଥିପାଇଁ ମୁଁ ଛାନିଆ ହେଇକି ଆମ ଘରକୁ ଆସିଲି। ଘରକୁ ଆସି ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି ଆମ ଘରେ। ଆଉ ଘର ଭାଙ୍ଗି ତା ଭିତରୁ ପଶିଲା ବେଳକୁ ଗଡ଼ରେଜ ଭଙ୍ଗା ହେଇକି ଲୁଗା ସବୁ ତଳେ ପଡ଼ିଛି। ମୋ ଜିନିଷପତ୍ର ସବୁ ନେଇଯାଇଛନ୍ତି। ମୋର 9,000 ଗୋଟେ କାନଫୁଲ ଥିଲା, 8,000 ଗୋଟେ ସୁନା ମୁଦି ଥିଲା, ଆଉ 12,000 ଟଙ୍କା ଥିଲା, ଆଉ ମୋ ଛୁଆର 4,000 ଲେଖା ଲକେଟ୍ 3ଟା ଥିଲା, ଆଉ ରୂପା ପାଉଁଜି ଗୋଟେ 4,000 ଥିଲା, ଆଉ 2 ହଳ ରୂପା ମୁଦି, ଆଉ ଛୁଆର 2 ହଳ ହେଉଛି ରୂପା ଚୁଡ଼ି ଆଜ୍ଞା ଭାଙ୍ଗିକି ନେଇଯାଇଛନ୍ତି। ଆଉ ରୂପାର ବଳା 2 ହଳ, ଆଉ ସୁନାର ପଲା ହଳେ, ଆଉ ଚେନ୍ ଗୋଟେ ସବୁ ନେଇଯାଇଛନ୍ତି। ସୂଚନା ଅନୁଯାୟୀ ଗୟାଧର ପାତ୍ରଙ୍କ ଘରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ବେଳେ ବସନ୍ତ ମଳିକଙ୍କ ଘରୁ 50,000 ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।